ଜୟପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ କ'ଣ କରିବାକୁ ପଡୁଥିଲା? ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ ଜୀବନକୁ ବିସର୍ଜନ କରିବାକୁ ପଡୁଥିଲା। କିଏ ଶାସନ କରୁଥିବା ବେଳେ ଇଂରେଜମାନେ ଓଡ଼ିଶାକୁ ଆଗମନ କରିଥିଲେ? ମରହଟ୍ଟା ମାନେ ଶାସନ କରୁଥିବା ବେଳେ ଇଂରେଜମାନେ ଓଡ଼ିଶାକୁ ଆଗମନ କରିଥିଲେ। ଜୟୀରାଜଗୁରୁଙ୍କ ପିଲାବେଳେ କିପରି କଟିଥିଲା? ଜୟୀରାଜଗୁରୁଙ୍କ ପିଲାବେଳେ ଏକ ରକ୍ଷଣଶୀଳ ପରିବେଶ ମଧ୍ୟରେ କଟିଥିଲା। ଇଂରେଜମାନେ ଜୟୀରାଜଗୁରୁଙ୍କୁ ସେନାଧ୍ୟକ୍ଷ ପଦରୁ ହଟାଇବା ପାଇଁ କି ପ୍ରକାର ଯୋଜନା କରିଥିଲେ? ଇଂରେଜମାନେ ଜୟୀରାଜଗୁରୁଙ୍କୁ ସେନାଧ୍ୟକ୍ଷ ପଦରୁ ହଟାଇବା ପାଇଁ ଖୋର୍ଦ୍ଧା ରାଜାଙ୍କୁ ପ୍ରବର୍ତ୍ତାଇଥିଲେ। ଖୋର୍ଦ୍ଧାର ବରୁଣେଇ ପାହାଡ଼ କିପରି ସ୍ୱାଧୀନତା ସଂଗ୍ରାମରେ ମୂଳ ସାକ୍ଷୀ ହେଲା? ଇଂରେଜମାନେ ବରୁଣେଇ ଗଡ଼ ତଳେ ଥିବା ମୁକୁନ୍ଦ ପ୍ରସାଦ, ଜେମାଦେଇ, ଘୋଡ଼ାସାହି ଅଞ୍ଚଳରେ ଯୁଦ୍ଧ ପାଇଁ ଅନ୍ୟ ସୈନ୍ୟ ଛାଉଣୀ ସଜାଇ ପ୍ରସ୍ତୁତ ହେଲେ। ସେଥିପ୍ରତି ଭ୍ରୂକ୍ଷେପ ନ କରି ଗରିଲା ବାହିନୀ ବରୁଣେଇ ପାହାଡ଼ ଉପରକୁ ଅଗ୍ନିବର୍ଷା ପରି ଶର ନିକ୍ଷେପ କରି ଶହ ଶହ ଇଂରେଜ ସୈନ୍ୟକୁ ଧରାଶାୟୀ କରିଥିଲେ। 2 ନମ୍ବର, ଜୟୀରାଜଗୁରୁଙ୍କୁ ମୁକ୍ତିଯୁଦ୍ଧର ପ୍ରଥମ ଯୋଦ୍ଧା ବୋଲି କାହିଁକି କୁହାଯାଏ? ଇତିହାସ କହେ ଭାରତର ପ୍ରଥମ ମୁକ୍ତି ସଂଗ୍ରାମ ଓଡ଼ିଶାରେ ହିଁ ଆରମ୍ଭ ହୋଇଥିଲା। ଏହି ମାଟି ମା ପାଇଁ ହସି ହସି ମୃତ୍ୟୁବରଣ କରି ଯେଉଁ ବୀର ଯୋଦ୍ଧାମାନେ ମୃତ୍ୟୁ ବିଜୟୀ ହୋଇଥିଲେ ସେମାନଙ୍କ ମଧ୍ୟରେ ଜୟୀରାଜଗୁରୁ ଥିଲେ ପ୍ରଥମ ସଂଗ୍ରାମୀ ଯୋଦ୍ଧା। ତେଣୁ ତାଙ୍କୁ ମୁକ୍ତିଯୁଦ୍ଧର ପ୍ରଥମ ଯୋଦ୍ଧା ବୋଲି କୁହାଯାଏ। ଜୟୀରାଜଗୁରୁଙ୍କ ମା ତାଙ୍କ ପୁଅ ପାଇଁ କି ସ୍ୱପ୍ନ ଦେଖିଥିଲେ? ଜୟୀରାଜଗୁରୁଙ୍କ ମାଙ୍କର ସ୍ୱପ୍ନ ଥିଲା ପୁଅ ବିବାହ କରିବ, ସେ ଦୁଃଖରେ ଘରକୁ ବୋହୂଟିଏ ଆଣିବ ଓ ତାଙ୍କ ଦୁଃଖ ଲାଘବ ହେବ। ଶମ୍ଭୁ ଭାରତୀ କିଏ? ସେ କିପରି ଜୟୀରାଜଗୁରୁଙ୍କ ସହ ଜଡ଼ିତ ହୋଇଥିଲେ? ଶମ୍ଭୁ ଭାରତୀ ଜଣେ ସନ୍ନ୍ୟାସୀ। ସେ ବିଶ୍ୱସ୍ତତା ସହିତ ଜୟୀରାଜଗୁରୁଙ୍କ ସହିତ ମିଶି ଇଂରେଜମାନଙ୍କ ବିରୋଧରେ ଜନମତ ସୃଷ୍ଟି କରିବା ପାଇଁ ତାଙ୍କ ସହିତ ଜଡ଼ିତ ହୋଇଥିଲେ। ଯୋଦ୍ଧାମାନେ କେତେ ଭାଗରେ ବିଭକ୍ତ ହୋଇଥିଲେ ଓ ସେମାନେ କେଉଁ କାର୍ଯ୍ୟ କରୁଥିଲେ? ଯୋଦ୍ଧାମାନେ 4 ଭାଗରେ ବିଭକ୍ତ ହୋଇଥିଲେ। ପାହାଡ଼ିଆମାନେ ବଣ ପାହାଡ଼ରେ ଲୁଚି ଛପି ଶତ୍ରୁଙ୍କୁ ଆକ୍ରମଣ କଲାବେଳେ ବାଣୁଆମାନେ ଆଗ୍ନେୟାସ୍ତ୍ର ପ୍ରୟୋଗର ଧୁରନ୍ଧର ଥିଲେ। ଢେଙ୍କିଆମାନେ ଖଣ୍ଡା, ତରୁୱାଲ, ଢାଲ ଓ ଧନୁଶର ସାହାଯ୍ୟରେ ଆକ୍ରମଣ କରୁଥିବା ବେଳେ ଗରିଲାମାନେ ପଛପଟୁ ଅତର୍କିତ ଆକ୍ରମଣ କରି ଉଦ୍ଭାବନ ହୋଇଯାଉଥିଲେ। ଜୟୀରାଜଗୁରୁଙ୍କ ସହ କେଉଁ କେଉଁମାନେ ଲୋକମାନେ ବିଦ୍ରୋହରେ ସାମିଲ ହେବାକୁ ହାତ ବଢ଼ାଇଥିଲେ? ଜୟୀରାଜଗୁରୁ ସହ କନିକା, କୁଜଙ୍ଗ, ବିଷ୍ଣୁପୁର ଓ ମରିଚିପୁର ରାଜାମାନେ ବିଦ୍ରୋହରେ ସାମିଲ ହେବାକୁ ହାତ ବଢ଼ାଇଥିଲେ। ଖୋର୍ଦ୍ଧାଗଡ଼ରେ ଇଂରେଜମାନଙ୍କ ସମର ସଜ୍ଜାରେ ପ୍ରଭାବ କିପରି ପଡ଼ିଲା? ଖୋର୍ଦ୍ଧାଗଡ଼ରେ ଇଂରେଜମାନଙ୍କ ସମର ସଜ୍ଜାର ଗଭୀର ପ୍ରଭାବ ପଡ଼ିଥିଲା। ଏହା ଦେଖି ଗାଁ ଗାଁ ଯୁବଶକ୍ତି, ପାଇକ ଶକ୍ତି, ଦଲଭେରାମାନେ ବିଦ୍ରୋହୀ ହୋଇ ଉଠିଥିଲେ। ମାଟି ମା ପାଇଁ ପ୍ରାଣବଳି ଦେବାକୁ ଶହ ଶହ ବୀର ଯବାନ ଅଣ୍ଟା ଭିଡ଼ି ଆଗେଇ ଆସିଥିଲେ। ଜୟୀରାଜଗୁରୁଙ୍କ ଶେଷ ଜୀବନ କିପରି କଟିଥିଲା? ଜୟୀରାଜଗୁରୁଙ୍କ ଶେଷ ଜୀବନ ଥିଲା ମର୍ମ ବିଦାରକ। ଦେଶ ଦ୍ରୋହୀଙ୍କ ବିଶ୍ୱାସଘାତକ ହେତୁ ସେ ଇଂରେଜମାନଙ୍କ ଦ୍ୱାରା ବନ୍ଦୀ ହେଲେ ଏବଂ ମିଥ୍ୟା ମତାମତ ହେତୁ 1806 ମସିହା ଡିସେମ୍ବର 6 ତାରିଖରେ ମୃତ୍ୟୁଦଣ୍ଡ ପାଇଥିଲେ। 3 ନମ୍ବର, ପ୍ରାୟ ଶବ୍ଦର ଉତ୍ତର ଲେଖ। ପୁରୀ ରାଜା ଦରବାରରେ ରାଜଗୁରୁ ହିସାବରେ ଜୟୀରାଜଗୁରୁଙ୍କ କାର୍ଯ୍ୟାବଳୀ ଲେଖ। ତାଙ୍କ କାର୍ଯ୍ୟାବଳୀ
ନମ୍ବର, ଜୟୀରାଜ ଗୁରୁ ଜଣେ କୂଟନୀତିଜ୍ଞ, ତାହା ତାଙ୍କ ଜୀବନରୁ କିପରି ଜଣା ପଡ଼େ ବୁଝାଇ ଦେଖ। ଚେନ୍ ନମ୍ବର, ପ୍ରାୟ 150 ଶବ୍ଦର ଉତ୍ପାଦ ଲେଖ ଅଛି। ମହାନ ଯୋଦ୍ଧା ଭାବରେ ଜୟୀରାଜ ଗୁରୁଙ୍କ ଦେଶଭକ୍ତି ବର୍ଣ୍ଣନା କର। ଇଂରେଜମାନେ ବିରୋଧରେ ବିଦ୍ରୋହ ଘୋଷଣା, ମେଲିର ମେଢ଼ି ହୋଇ ବୀର ଯୋଦ୍ଧାମାନଙ୍କୁ ତାଲିମ ପ୍ରଦାନ ଏବଂ ଚତୁରତାର ସହିତ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇ ରାଜଗୁରୁ ନିଜର ଦେଶଭକ୍ତି ପରିଚୟ ଦେଇଥିଲେ। ଜୟୀରାଜଗୁରୁ ନିଜର ପରିବାର, ଗାଁ, ରାଜକୀୟ ଭୋଗବିଳାସକୁ ତୁଚ୍ଛ କରି ମାଟି ମା ପାଇଁ ଜୀବନ ପାଇଁ ବାଜି ଲଗାଇ ଦେଇଥିଲେ।